ପିଲାମାନେ ଆଜି ଆମେ ଇଂରାଜୀରେ 12ଟି ମାସ 6ଟି ଋତୁ ଓ 7ଟି ବାରକୁ ଶିଖିବା। ତୁମେମାନେ ଖାତାରେ ବାରମ୍ବାର ଶବ୍ଦ ଗୁଡ଼ିକୁ ଲେଖିବ ଓ ଡାକିବ, ସହଜରେ ମନେ ରହିଯିବ। ପ୍ରଥମେ 12ଟି ମାସ ଶିଖିବା। ଜାନୁଆରୀ, ଜେ ଏ ଏନ୍ ୟୁ ଏ ଆର୍ ୱାଇ, ଜାନୁଆରୀ। ଫେବୃଆରୀ, ଏଫ୍ ଇ ବି ଆର୍ ୟୁ ଏ ଆର୍ ୱାଇ, ଫେବୃଆରୀ। ମାର୍ଚ୍ଚ, ଏମ୍ ଏ ଆର୍ ସି ଏଚ୍, ମାର୍ଚ୍ଚ। ଏପ୍ରିଲ, ଏ ପି ଆର୍ ଆଇ ଏଲ୍, ଏପ୍ରିଲ। ମେ, ଏମ୍ ଏ ୱାଇ, ମେ। ଜୁନ୍, ଜେ ୟୁ ଏନ୍ ଇ, ଜୁନ୍। ଜୁଲାଇ, ଜେ ୟୁ ଏଲ୍ ୱାଇ, ଜୁଲାଇ। ଅଗଷ୍ଟ, ଏ ୟୁ ଜି ୟୁ ଏସ୍ ଟି, ଅଗଷ୍ଟ। ସେପ୍ଟେମ୍ବର, ଏସ୍ ଇ ପି ଟି ଇ ଏମ୍ ବି ଇ ଆର୍, ସେପ୍ଟେମ୍ବର। ଅକ୍ଟୋବର, ଓ ସି ଟି ଓ ବି ଇ ଆର୍, ଅକ୍ଟୋବର। ନଭେମ୍ବର, ଏନ୍ ଓ ଭି ଇ ଏମ୍ ବି ଇ ଆର୍, ନଭେମ୍ବର। ଡିସେମ୍ବର, ଡି ଇ ସି ଇ ଏମ୍ ବି ଇ ଆର୍, ଡିସେମ୍ବର। ତାପରେ ଆମେ 6ଟି ଋତୁ ବା 6 ସିଜନ୍ସ ଶିଖିବା। ସମର୍ ସିଜନ୍, ଏସ୍ ୟୁ ଏମ୍ ଏମ୍ ଇ ଆର୍, ସମର୍ ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ସିଜନ୍। ସମର୍ ସିଜନ୍ ମାନେ ଗ୍ରୀଷ୍ମ ଋତୁ। ରେନି ସିଜନ୍, ରେନି, ଆର୍ ଏ ଆଇ ଏନ୍ ୱାଇ, ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ରେନି ସିଜନ୍ ମାନେ ବର୍ଷା ଋତୁ। ଅଟମ୍ ସିଜନ୍, ଅଟମ୍, ଏ ୟୁ ଟି ୟୁ ଏମ୍ ଏନ୍, ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ଅଟମ୍ ସିଜନ୍ ମାନେ ଶରତ ଋତୁ। ଡିୟୁ ସିଜନ୍, ଡିୟୁ, ଡି ଇ ଡବ୍ଲୁ, ଡିୟୁ ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ଡିୟୁ ସିଜନ୍ ମାନେ ହେମନ୍ତ ଋତୁ। ୱିଣ୍ଟର୍ ସିଜନ୍, ୱିଣ୍ଟର୍, ଡବ୍ଲୁ ୱାଇ ଏନ୍ ଟି ଇ ଆର୍, ୱିଣ୍ଟର୍ ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ୱିଣ୍ଟର୍ ସିଜନ୍, ୱିଣ୍ଟର୍ ସିଜନ୍ ମାନେ ଶୀତ ଋତୁ। ସ୍ପ୍ରିଙ୍ଗ ସିଜନ୍, ସ୍ପ୍ରିଙ୍ଗ, ଏସ୍ ପି ଆର୍ ଆଇ ଏନ୍ ଜି, ସ୍ପ୍ରିଙ୍ଗ ସିଜନ୍। ଏସ୍ ଇ ଏ ଏସ୍ ଓ ଏନ୍, ସ୍ପ୍ରିଙ୍ଗ ସିଜନ୍ ମାନେ ବସନ୍ତ ଋତୁ। ତାପରେ ଆମେ 7ଟି ବାର ବା 7 ଡେଜ୍ ଶିଖିବା। ସନ୍ଡେ, ଏସ୍ ୟୁ ଏନ୍, ସନ୍ଡେ, ଡି ଏ ୱାଇ, ସନ୍ଡେ। ସନ୍ଡେ ମାନେ ରବିବାର। ମନ୍ଡେ, ଏମ୍ ଓ ଏନ୍, ମନ୍ଡେ, ଡି ଏ ୱାଇ, ମନ୍ଡେ। ମନ୍ଡେ ମାନେ ସୋମବାର। ଟ୍ୟୁଜ୍ଡେ, ଟି ୟୁ ଇ ଏସ୍, ଟ୍ୟୁଜ୍ଡେ, ଡି ଏ ୱାଇ, ଟ୍ୟୁଜ୍ଡେ। ଟ୍ୟୁଜ୍ଡେ ମାନେ ମଙ୍ଗଳବାର। ୱେଡ୍‌ନେସ୍‌ଡେ, ଡବ୍ଲୁ ଇ ଡି ୱେଡ୍‌ନେସ୍, ଏନ୍ ଇ ଏସ୍ ନେସ୍, ଡେ, ଡି ଏ ୱାଇ, ୱେଡ୍‌ନେସ୍‌ଡେ। ୱେଡ୍‌ନେସ୍‌ଡେ ମାନେ ବୁଧବାର। ଥର୍ସଡେ, ଟି ଏଚ୍ ୟୁ ଆର୍ ଏସ୍, ଥର୍ସଡେ, ଡି ଏ ୱାଇ, ଥର୍ସଡେ ମାନେ ଗୁରୁବାର। ଫ୍ରାଇଡେ, ଫ୍ରାଇ, ଏଫ୍ ଆର୍ ଆଇ, ଫ୍ରାଇଡେ, ଡି ଏ ୱାଇ, ଫ୍ରାଇଡେ। ଫ୍ରାଇଡେ ମାନେ ଶୁକ୍ରବାର। ସଟର୍ଡେ, ସଟର୍, ଏସ୍ ଏ ଟି ୟୁ ଆର୍, ସଟର୍ଡେ, ଡି ଏ ୱାଇ, ସଟର୍ଡେ। ସଟର୍ଡେ ମାନେ ଶନିବାର।